ତା ପଛରେ କିଛି ଲୋକ ଥାଇପାରନ୍ତି। ଏହା ନୁହେଁ ତ ତାକୁ କିଛି ମାରିଦେବା ପାଇଁ ନବଦାସ ସେ କ୍ରିମିନାଲ ନୁହଁ, ସେ ଜଣେ ବିଧାୟକ ଥିଲେ, ଦୁଇ ତିନି ବିଧାୟକ, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ଯଦି କ୍ୟାବିନେଟ୍ ମନ୍ତ୍ରୀକି ମାରି ଦିଆଯାଉଛି, ଏ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ଅଛି? ନବଦାସକୁ କ'ଣ ପାଇଁ ଜଣେ ମାରିବ? ଯଦି ମାରିଲା, ସେ କହୁଛନ୍ତି ତା ବ୍ୟକ୍ତିଗତ ଆକ୍ରୋଶ ରାଗରେ ମାରିଲା। ଯଦି ବ୍ୟକ୍ତିଗତ ରାଗ ହେଲା, ଠିକ୍ ଅଛି, ତୁମ କଥା ଆମେ ସତ୍ୟ ବୋଲି ଭାବିବୁ। କ'ଣ ପାଇଁ ବ୍ୟକ୍ତିଗତ ରାଗ ହେଇଥିଲା? ସେ ତ ବାହାର କରିବାକୁ ପଡ଼ିବ। କ'ଣ ପାଇଁ ଗୋପାଳ ବ୍ୟକ୍ତିଗତ ରାଗ ହେଲେ, ନିଷ୍ପତ୍ତି ନେଲେ? ଯଦି ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି କହୁଛନ୍ତି, ତାହେଲେ କ'ଣ ପାଇଁ ନବଦାସଙ୍କ ସହିତ ତାଙ୍କର କ'ଣ ଝାମରା ହେଇଥିଲା? ସମ୍ପୂର୍ଣ୍ଣ ଭାବରେ କନଫିଡେନ୍ସ ହେଇଛି, ସେଥିପାଇଁ ଆକୁ SIT ତଦନ୍ତ ଆବଶ୍ୟକ ରହିଛି। ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି।